ଦିନକୁ କେତେ ଚାଲିଲେ ବଢ଼ିବ ଆପଣଙ୍କ ଆୟୁ ଜାଣନ୍ତୁ। ପ୍ରତିଦିନ ଚାଲିଲେ ଶରୀର ପ୍ରତି ହିତକର, ବିଭିନ୍ନ ରୋଗରୁ ସୁରକ୍ଷା ଦିଏ, ମନ ପ୍ରଫୁଲ୍ଲ ରଖେ। ଏ ନେଇ ପୋଲାଣ୍ଡରେ ଏକ ସର୍ବେକ୍ଷଣ କରାଯାଇଥିଲା। ଏଥିରେ ଦୈନିକ 1000 ପାଦରୁ ଆରମ୍ଭ କରି 10,000 ପାଦ ପର୍ଯ୍ୟନ୍ତ ଚାଲୁଥିବା ଲୋକମାନଙ୍କୁ ସାମିଲ କରାଯାଇଥିଲା। ଦୈନିକ 2037 ପାଦ ଚାଲୁଥିବା ଲୋକଙ୍କୁ ଅନେକ ରୋଗରୁ ସୁରକ୍ଷା ମିଳିଥାଏ। 4000 ପାଦ ଚାଲୁଥିବା ଲୋକଙ୍କ ଜୀବନ କାଳ ବୃଦ୍ଧି ହୋଇଥାଏ। ଯିଏ ଯେତେ ଅଧିକ ଚାଲନ୍ତି ତାହା ସେମାନଙ୍କ ପ୍ରତି ଅଧିକ ସୁଫଳ ପ୍ରଦାନ କରିଥାଏ। 2337 ପାଦ ଚାଲୁଥିବା ଲୋକଙ୍କର ହୃଦୟ, ରକ୍ତଚାପ, ଶର୍କରା, ମଧୁମେହ ପରି ଅନେକ ସମସ୍ୟା ହ୍ରାସ କରିଥାଏ। ଶରୀରରେ ମାଂସପେଶୀ ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ଏହି ସର୍ବେକ୍ଷଣରେ 17ଟି ଦେଶରେ 2,62,889 ଜଣ ଲୋକ ଅଂଶଗ୍ରହଣ କରିଥିଲେ।